ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, କଳିଙ୍ଗ ବାଲିଯାତ୍ରାରେ ମହାଦୁର୍ନୀତି, ପ୍ରତିବାଦରେ ଭାଜପାର ଧାରଣା, ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ହେବ, ଯାହା ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀରେ ମତ ରଖିଥିଲେ। ବିଭିନ୍ନ ପ୍ରତିଯୋଗୀ ଦଳଙ୍କୁ ଗୁରୁବାର ଡକାଯାଇ ପାରାଦୀପ ପୌରପାଳିକା ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଏଡିଏମ୍ଙ୍କ ଉପସ୍ଥିତିରେ ଲଟେରୀ କାର୍ଯ୍ୟକ୍ରମ କରାଯାଇଥିଲା। ଦିନ ବାର ଠିକ୍ କରାଯିବା ପରେ ଏହାକୁ ବାତିଲ କରାଗଲା। କଳାକାରମାନଙ୍କୁ ଏପରି ବ୍ୟବହାର କରିବା ପଛରେ କାହା ହାତ ଅଛି? କ'ଣ ପାଇଁ କଳାକାରମାନଙ୍କୁ ଅସମ୍ମାନ କରାଗଲା? ତାକୁ ନେଇ ନାନାଦି ପ୍ରଶ୍ନ ଉଠାଇଛନ୍ତି ଅନ୍ତେବାସୀ। ଠିକ୍ ସେମିତି କଳିଙ୍ଗ ବାଲିଯାତ୍ରାରେ ମହାଦୁର୍ନୀତିକୁ ନେଇ ପାରାଦୀପ ପୌରପାଳିକା ନିକଟରେ ଭାରତୀୟ ଜନତା ଦଳ ଦୁଇ ଦିନ ହେବ ଶାନ୍ତିପୂର୍ଣ୍ଣ ଧାରଣା ବସିଛି। ଜିଲ୍ଲାପାଳ ମହୋଦୟ ଏହାର ଜବାବ ରଖନ୍ତୁ ବୋଲି ବିଜେପି ପ୍ରତିବାଦ କରି ଧାରଣାରେ ବସିଛି। ନଭେମ୍ବର 11ରୁ ଆରମ୍ଭ ହେବାକୁ ଥିବା କଳିଙ୍ଗ ବାଲିଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ଓ କଳିଙ୍ଗ ବାଲିଯାତ୍ରା କମିଟିର ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ଏଥିରେ ଦୁର୍ନୀତିର ଗନ୍ଧ ଜଣାପଡ଼ିଛି। ଏନେଇ ଅଭିଯୋଗ ଉଠାଇଛନ୍ତି ବିଜେପି। ଏକ ପ୍ରେସ୍ ଇସ୍ତାହାର ମାଧ୍ୟମରେ ବିଜେପିର ପାରାଦୀପ ନଗର ମଣ୍ଡଳ ବାଲିଯାତ୍ରାରେ ହେଉଥିବା ଦୁର୍ନୀତି ସମ୍ପର୍କରେ ଗଣମାଧ୍ୟମକୁ ଜଣାଇଛନ୍ତି। ପାରାଦୀପ ପୌରପାଳିକାର ଟେଣ୍ଡର ନମ୍ବର 84-33 ଅନୁସାରେ ବାଲିଯାତ୍ରା ପାଇଁ ଟେଣ୍ଟ, ଷ୍ଟଲ, ବ୍ୟାନର, ଗେଟ୍, ସାଉଣ୍ଡ ଲାଇଟ୍ ଭଳି ବିଭିନ୍ନ କାମ ପାଇଁ ଆସନ୍ତା ନଭେମ୍ବର 2 ତାରିଖ ସୁଦ୍ଧା ଟେଣ୍ଡର ଆବେଦନ ଓ ଖୋଲିବାର ଦିନ ଧାର୍ଯ୍ୟ କରାଯାଇଥିଲା। ଏନେଇ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ବିଜ୍ଞାପନ ପ୍ରକାଶ ପାଇଥିଲା, କିନ୍ତୁ ଟେଣ୍ଡର ଖୋଲାଯିବା ପୂର୍ବରୁ ଏସବୁ କାମର 80% କାମ ସରିଥିବା ଅଭିଯୋଗ କରିଛି ବିଜେପି। ଏଭଳି କାର୍ଯ୍ୟ ପାଇଁ କିଏ ଓ କେଉଁ ପରିସ୍ଥିତିରେ ନିର୍ଦ୍ଦେଶ ଦେଲା ଏବଂ ଟେଣ୍ଡର ଖୋଲାଯିବା ପୂର୍ବରୁ ଏଭଳି କାର୍ଯ୍ୟକୁ କିଏ ପ୍ରଶ୍ରୟ ଦେଇଛି ସେ ନେଇ ତଦନ୍ତର ଆବଶ୍ୟକତା ରହିଛି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଏପରିକି ପୌରପାଳିକାର ଆଉ ଏକ ଟେଣ୍ଡର 84-58 ମାଧ୍ୟମରେ ରଙ୍ଗା କାମ, ସଫେଇ କାମ, ବାଲିଯାତ୍ରା ମଣ୍ଡପ କାମ, ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ପାହାଚ କାମ, 6 ଅସ୍ଥାୟୀ ପାଇଖାନା କାମ, 12 ଅସ୍ଥାୟୀ ପରିସ୍ରାଗାର କାମ, ମରମ ରାସ୍ତା କାମ ନେଇ ଟେଣ୍ଡର ବରାଦ ହୋଇଛି। ଟେଣ୍ଡର ଖୋଲିବା ପୂର୍ବରୁ 50% କାମ ସରିଲାଣି ବୋଲି ବିଜେପି ଅଭିଯୋଗ କରିଛି। ଏଷ୍ଟିମେଟ୍ କରିସାରିଲା ପରେ ତାକୁ କନ୍କ୍ଲୁଜନ୍ କରିବା ପାଇଁ ଜେଇଙ୍କ ପାଖକୁ ଯାଏ, ସେଠି ପୁଣି ତା ପ୍ଲାନିଂ ଅଫିସର ଦେଖେ, ତାପରେ ତା ଜାଗାର। ପାରାଦୀପରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।